ଧାନ ପରେ ପରେ ଏବେ ପଶ୍ଚିମବଙ୍ଗ ବେପାରୀଙ୍କ କବ୍ଜାରେ ବାଲେଶ୍ୱରର ମାଛ ବ୍ୟବସାୟ। ପାଖାପାଖି ବାଲେଶ୍ୱରରେ 150 ଟନରୁ ଉର୍ଦ୍ଧ୍ୱ ମାଛ ପ୍ରତ୍ୟେକ ଦିନ ଉତ୍ପାଦନ କରାଯାଏ, କିନ୍ତୁ 100 ଟନରୁ ଅଧିକ ମାଛ ପଶ୍ଚିମବଙ୍ଗ ବେପାରୀମାନେ ନେଇଯାଆନ୍ତି ଏବଂ ପୁଣି ସେହି ମାଛକୁ ଓଡ଼ିଶା ବଜାରରେ ଚଢ଼ା ଦରରେ ବିକ୍ରି କରନ୍ତି। ଆଉ ପଶ୍ଚିମବଙ୍ଗର ମାଛ ବେପାରୀମାନେ ମାଲେମାଲ ହେଉଥିବା ବେଳେ ଓଡ଼ିଶାର ଗରାଖମାନ ଅବସ୍ଥା ବେହାଲ। ଓଡ଼ିଶାର ମାଛ ଉତ୍ପାଦନରେ ହବ୍ ହେଉଛି ବାଲେଶ୍ୱର ସହର। ବାଲେଶ୍ୱର ଉପକୂଳ ଅଞ୍ଚଳରେ 50,000ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଅଛନ୍ତି। ସମସ୍ତ ପରିବାର ମାଛ ମାରିବା ଉପରେ ନିର୍ଭର କରନ୍ତି। ବାଲେଶ୍ୱର ବଳରାମଗଡ଼ି, କଷାଫଳ, ଉଦୟପୁର, ତାଳସାଲି ଓ ବାହାନଗା ଜେଟିକୁ ମିଶାଇ ପ୍ରତ୍ୟେକ ଦିନ 150 ଟନରୁ ଉର୍ଦ୍ଧ୍ୱ ମାଛ ଉତ୍ପାଦନ ହୋଇଥାଏ। ହେଲେ ବାଲେଶ୍ୱରରେ ମାଛ ରଖିବା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ 100 ଟନରୁ ଅଧିକ ମାଛ ପଶ୍ଚିମବଙ୍ଗକୁ ଚାଲାଣ ହୋଇଥାଏ। ପୁନଶ୍ଚ ସେହି ମାଛକୁ ଓଡ଼ିଶା ବଜାରରେ ଚଢ଼ା ଦରରେ ବିକ୍ରି କରନ୍ତି ବଙ୍ଗ ବେପାରୀ, ଯାହାକୁ କିଣନ୍ତି ଓଡ଼ିଶା ଗରାଖ। ଚାନ୍ଦିପୁରରେ କୌଣସି କୋଲ୍ଡ ଷ୍ଟୋର୍ ନାହିଁ, ଆଉ ପଶ୍ଚିମବଙ୍ଗର ଯେଉଁ ବେପାରୀ ଅଛନ୍ତି ସେମାନଙ୍କର କୋଲ୍ଡ ଷ୍ଟୋର୍ ଅଛନ୍ତି, ସେମାନେ ଏଇଠୁ ମାଛ ନେଇଯାଇ ସେଠି ସ୍ଟୋରେଜ୍ କରନ୍ତି। ଆମର ଯେଉଁ 15 ଏପ୍ରିଲ ପାଖରୁ ଫିସିଂ ବନ୍ଦ ହୋଇଯାଉଛି, ସେହି ସମୟଠାରୁ ସେମାନେ ଆମ ମାର୍କେଟରେ ଆଣିକି ପୁଣି ସେହି ମାଛକୁ ବିକ୍ରି କରିକି ସେମାନେ ଲାଭବାନ ହେଉଛନ୍ତି, ଆଉ ଏଠିକାର ଯେଉଁ ବେପାରୀ ଅଛନ୍ତି ସେମାନେ ଲସ୍ କ୍ଷତି ସହୁଛନ୍ତି। ଏହି ପ୍ରକାର ଅସୁବିଧା ଭିତରେ ଆମେ ରହିଛୁ, ଆଉ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ନିହାତି ଆବଶ୍ୟକ। ଅନ୍ୟପଟେ ମତ୍ସ୍ୟଜୀବୀ ପରିବାର ଅନେକ ଦିନରୁ ସରକାରଙ୍କ ନିକଟରେ ବାୟୋମେଟ୍ରିକ୍ ପରିଚୟ ପତ୍ର, ଲାଇଫ୍ ଜ୍ୟାକେଟ୍ ସହିତ ପାଣିପାଗ ସୂଚନା କେନ୍ଦ୍ର ଓ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦାବି କରିଆସୁଥିବା ବେଳେ ସରକାର କୌଣସି କଥାକୁ ଶୁଣୁନଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ମତ୍ସ୍ୟଜୀବୀ ପରିବାର ଅନ୍ଧାର ଘରେ ରହିଥିବା ଦେଖିବାକୁ ମିଳିଛି। ଏପଟେ କୋଲ୍ଡ ଷ୍ଟୋରେଜ୍ ନାହିଁ, ସୁବିଧା ନାହିଁ, ତ 80% ବୋଟ୍ ମାଲିକମାନେ ଏପଟେ ଯେତେ ବଡ଼ ବଡ଼ ବୋଟ୍ ଅଛନ୍ତି ସେମାନେ ସବୁ ମାଛକୁ ଦୀଘା ନେଇକି ଯାଆନ୍ତି, ବେନିଫିଟ୍ ତାର ପଇସା ଦୀଘାବାଲା ହିଁ ଉଠାଉଛନ୍ତି। କିନ୍ତୁ ଏପଟେ ଯେ ହ୍ୟୁଜ୍ ପରିମାଣର ଯଦି ମାଛ ହେଲା, ରଖିବା ପାଇଁ ସୁବିଧା ନହେଲେ ମାଛଟା ଖରାପ ହେଇଯିବ, ପଚିଯିବ। ଏଇଠି ପ୍ରଡ଼କ୍ସନ୍ କରିକି, ଏଇଠି ମାଛ ପ୍ରଡ଼କ୍ସନ୍ କରିକି ଯଦି ବାହାରେ ବେଶ୍ କିମ୍ବା ପଶ୍ଚିମବଙ୍ଗ କିମ୍ବା ଗୁଜୁରାଟ ଯଦି ବେନିଫିଟ୍ ହୁଏ, ଓଡ଼ିଶାର ଲୋକ ତ ଗୋଟେ ବେନିଫିଟ୍ ହୋଇପାରୁନାହାନ୍ତି। ଆଚ୍ଛା, ବେନିଫିଟ୍ ଏଇଠି କେବଳ ଦରକାର କରୁଛି ଗୋଟେ ଭଲ କୋଲ୍ଡ ଷ୍ଟୋର୍ଟିଏ ହେବା ଦରକାର, ପ୍ରୋସେସିଂ ସେଣ୍ଟର୍ଟିଏ ଭଲ ହେବା ଦରକାର, ଆଉ ବିଶେଷ କରି ବଳରାମଗଡ଼ି ମାଛ ମାଛ ବେଶ ଉପରେ ସବୁ ଜୀବି ସମସ୍ତଙ୍କର ଜୀବିକା ନିର୍ବାହ କରେ ବଳରାମଗଡ଼ି, ମାନେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଖାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଛି ଉପକୃତ ହୋଇପାରୁନାହାନ୍ତି, ଉପକୃତ ହେଉଛନ୍ତି ବାହାର ଷ୍ଟେଟ୍ରେ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବଡ଼ ବିଫଳତା। ମାଛ ଆମର ହେଲେ ଲାଭ ପାଉଛନ୍ତି ପଶ୍ଚିମବଙ୍ଗ ବେପାରୀ, ହେଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ପଶ୍ଚିମବଙ୍ଗର ମାଛ ବେପାରୀମାନେ ପ୍ରତ୍ୟେକ ଦିନ ମୁନାଫା କମାଉଛନ୍ତି ବାଲେଶ୍ୱର ବ୍ୟବସାୟୀଙ୍କ ନିକଟରୁ। ତେବେ ଏ ବାବଦରେ ବାଲେଶ୍ୱର ମତ୍ସ୍ୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏଠି ପ୍ରଶ୍ନ, ସରକାରଙ୍କ ଦୂରଦୃଷ୍ଟିହୀନତା ନା ଏହା ପଛରେ ଆଉ କ'ଣ କାରଣ ରହିଛି? ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ କୁମାର ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।